ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଠାରୁ କିଛି ଦୂରରେ ଅବସ୍ଥିତ ଶିଶୁପାଳଗଡ଼। ଓଡ଼ିଶା ଇତିହାସରେ ଶିଶୁପାଳଗଡ଼ର ଅବଦାନ ଅତୁଳନୀୟ ଅଟେ। ଆଧୁନିକ ଯୁଗରେ ଶିଶୁପାଳଗଡ଼ ଅନେକ ଅନେକ କୀର୍ତ୍ତି ଅର୍ଜନ କରିଛି, ତା ମଧ୍ୟରୁ ପ୍ରଭୁ ଶ୍ରୀ ଦୁର୍ଗେଶ୍ୱରଙ୍କ ମନ୍ଦିର ଅନ୍ୟତମ ଅଟେ। ପ୍ରଭୁ ଶ୍ରୀ ଦୁର୍ଗେଶ୍ୱରଙ୍କ ମନ୍ଦିର ଚତୁର୍ପାଶ୍ୱରେ ନିର୍ମାଣ କରାଯାଇଥିବା କଳାକୃତି ଏବଂ ପ୍ରତିମୂର୍ତ୍ତି ଅତୁଳନୀୟ ଓ ସୌନ୍ଦର୍ଯ୍ୟ ଭରପୁର। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବ ଦୁର୍ଗେଶ୍ୱର ମନ୍ଦିର ଦେଖି। ଆସନ୍ତୁ ବୁଲିଯିବା ପ୍ରଭୁ ଶ୍ରୀ ଦୁର୍ଗେଶ୍ୱରଙ୍କ ମନ୍ଦିର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ମନ୍ଦିର ଭିତରକୁ ଯାଇକି ମନ୍ଦିରର କଳାକୃତି ଦର୍ଶନ କରିବା। ଆସନ୍ତୁ ଦର୍ଶନ କରିବା ପ୍ରଭୁ ଶ୍ରୀ ଦୁର୍ଗେଶ୍ୱରଙ୍କୁ। ଆପଣ ଦେଖୁଥିବା ପଦ୍ମଫୁଲ ଆକୃତିର ମନ୍ଦିରଟି ମା ଲକ୍ଷ୍ମୀଙ୍କର।
ଆସନ୍ତୁ ଦର୍ଶନ କରିବା ମା ସିଂହ ବାହିନୀ। ଓଡ଼ିଶାରେ ଏପରି ଦର୍ଶନୀୟ ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିବନି, ତାହା ଆମେ ଆମ ଚ୍ୟାନେଲ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନକୁ ଦବିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିପାରିବ।